ନମସ୍କାର, ମୁଁ ସାଇଶ୍ରୀ। ଆଉ ଆଜି ମୁଁ ମୋ କିଚେନରେ ଆପଣଙ୍କୁ ଇଲିଶି ମାଛ ବେସର ଶିଖେଇବାକୁ ଯାଉଛି, ଯେଉଁଟାକି ଓଡ଼ିଶାର ସବୁଠୁ ଫେମସ୍ ଖାଇବା। ଆଉ ଯେହେତୁ ଆଜି ବୁଧବାର, ତ ଆଜି ସମସ୍ତେ ନନଭେଜ୍ ଲାଇକ୍ କରନ୍ତି, ତ ସେଥିପାଇଁ ମୁଁ ଭାବିଲି କି ନନଭେଜ୍ରୁ କିଛି ଜିନିଷ ଷ୍ଟାର୍ଟ କରିବି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଏବେ ଇଲିଶି ମାଛ ବେସର ଶିଖେଇବାକୁ ଯାଉଛି। ଶିଖେଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ କମେଣ୍ଟ ବକ୍ସରେ ଆପଣଙ୍କୁ ମୋ ରେସିପି ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଜମା ଲେଖିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି, ପ୍ଲିଜ୍। ଆଉ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମୋ କିଚେନରେ ଇଲିଶି ମାଛ ବେସରର ପ୍ରୋସେସ୍ଟା ବତେଇବି। ଠିକ୍ ଅଛି, ଆସନ୍ତୁ। ଏଇଟା ହେଉଛି ଇଲିଶି ମାଛ, ଅଲରେଡ଼ି ଏଟା ଭଜା ହେଇଯାଇଛି। ଇଲିଶି ମାଛ ବନେଇବା ପାଇଁ ଆମେ ଜିରା, ଏଠି ଜିରା ଭେଦା ହେଇକି ଅଛି। ଏଟା ହେଉଛି ସୋରିଷ ଭିଜା ହେଇକି ଅଛି ଏଟା। ତାପରେ ଆମେ ଆଡ୍ କରିବା ଏଥିରେ ରସୁଣ, ଟିକେ ବେଶୀ କି ଟମାଟୋ ଦେବା ଏଥିରେ। 4 ପିସ୍ରେ ଯେହେତୁ ଆମେ କରୁଛେ, 2ଟା ଟମାଟୋ ଦେବା। ତ ଖଟା ଅଂଶ ରହିଲେ ଟିକେ ବେସରଟା ବେଶୀ ଭଲ ଲାଗେ। ତାପରେ ଆମେ ଦେବା ରେଡ୍ ଚିଲି, ଶୁଖିଲା ଲଙ୍କା। ଆଉ ଏଇଟା ହିଁ ସବୁଠୁ ବେଷ୍ଟ କଥା ହେଉଛି କି ଯେତେବେଳେ ଆମେ ଇଲିଶି ମାଛ ବେସର ବନେଇବା କିମ୍ବା କୌଣସି ମାଛ ବନେଇବା, ତ ସେଥିରେ ଆମେ ଯଦି ସୋରିଷ ତେଲ ଆଡ଼୍ କରିବା, ସେଇଟା ହିଁ ସବୁଠୁ ବେଶୀ ଟେଷ୍ଟି ଲାଗିବ। ଯଦି ଆମେ ଏଥିରେ ରିଫାଇନ୍ ଆଡ଼୍ କରିଦେବା, ତା ଟେଷ୍ଟଟା କମିଯିବ। ତ ସୋରିଷ ତେଲକୁ ହିଁ ସବୁବେଳେ ନନଭେଜ୍ରେ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ, ସବୁଠୁ ବେଷ୍ଟ, ତାର ଟେଷ୍ଟଟା ବେଷ୍ଟ ଲାଗିବ, ତା ଟେଷ୍ଟଟା ଭଲ ଲାଗିବ। ସୋରିଷ ତେଲ ୟୁଜ୍ କରନ୍ତୁ ନନଭେଜ୍, ଖାସ କରିକି ମାଛ ବନେଇଲା ସମୟରେ। ଆଉ ଟିକେ ନେବା ପଞ୍ଚ ଫୁଟଣ। ଏବେ ଆମେ ଯେହେତୁ ମସଲା ଅଲରେଡ଼ି ତାକୁ ମାନେ ଭିଜେଇକି ରଖିଥିଲେ, ତ ଏବେ ଯାଉଛି ମୁଁ ମସଲାକୁ ପେଷ୍ଟ କରିକି ଆଣିବି। ତାପରେ ଆମେ ଷ୍ଟାର୍ଟ କରିବା ଇଲିଶି ମାଛ ବେସର କେମିତି ବନାଯାଏ। ଆପଣମାନେ ଦେଖିବା, ମାନେ ଦେଖିପାରୁଥିବେ, ଅଲରେଡ଼ି ମୋର ମସଲା ଅଲରେଡ଼ି ରେଡ଼ି ହେଇଯାଇଛି ବେସରଟା। ଆଉ ଆପଣ ଭାବୁଥିବେ ଯେ କି ମୁଁ ଆଜି ଗ୍ରାଇଣ୍ଡର ଯୁଗରେ ତ ଆଉ ମସଲା ବାଟିବାର କ'ଣ ରିଜିନ୍ କ'ଣ? ଆଉ ଯେତେବେଳେ ଆମେ ସୋରିଷ, କୌଣସି ମସଲା ଆଇଟମ୍, ମାଛ ବନେଇବାକୁ ଯାଉଛେ, ତ ଶିଳରେ ବାଟିଲେ ତାର ଟେଷ୍ଟଟା ଟିକେ ଅଲଗା ଥାଏ। ତ ସେଥିଲାଗି ମୁଁ ଯେତେବେଳେ କିଛି ନନଭେଜ୍ ବନେଇବାକୁ ଚେଷ୍ଟା କରେ, ଯେତେବେଳେ ଟାଇମ୍ ଅଛି, ତ ମୁଁ ସବୁବେଳେ ପ୍ରିଫର୍ କରେ ମୁଁ ଶିଳରେ ବାଟିକି ବନାଏ। ବହୁତ ଟାଇମ୍ ଲାଗେ, ବଟ୍ ଭଲ ଲାଗେ। ଯଦି ଆମେ ଭଲ ଜିନିଷଟେ ବନେଇବା, ତ ଟାଇମ୍ ଯଦି ଲାଗିଲେ ତ କ'ଣ ଅସୁବିଧା ଅଛି? ତ ଏଇଟା ମୁଁ ଅଲରେଡ଼ି ବାଟିକି ଏବେ ଆଣିଲି। ତ ଏବେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି ଇଲିଶି ମାଛର ବେସର। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ତାପରେ ଆମେ ତାର ପ୍ୟାନ୍ଟେ ବସେଇବା। ଠିକ୍ ଅଛି। ଆଉ ପ୍ୟାନ୍ ତାତିବା ପାଇଁ ଟିକେ ଟାଇମ୍ ଦେବ, କାରଣ ଯଦି ତେଲ ପ୍ୟାନ୍ଟା ତାତି ନଥାଏ, ଯଦି ଆମେ ତେଲ ଦେଇଦେଉ, ସେ ସେଟା ଭଲ ମାନେ। ଏବେ ପ୍ୟାନ୍ ତାତି ଯାଇଛି, ମୁଁ ଏବେ ସୋରିଷ ତେଲ ସେଥିରେ ଦେଉଛି। ତ ଏବେ ମୁଁ ପଞ୍ଚଫୁଟଣ ଦେବି। ତେଲ ତାତି ଗଲାଣି, ଆପଣ ଦେଖିପାରୁଥିବେ ତେଲ ତାତି ଯାଇଛି। ତାପରେ ଟିକେ ଆପଣ କହିବାକୁ ଭୁଲି ଯାଇଥିଲି, ଭେସୁଙ୍ଗ ପତ୍ର ଟିକେ ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଆମ ମସଲାଟା ଦେଉଛି। ମସଲାଟା ମୁଁ ଅଲରେଡ଼ି ଦେଇସାରିଛି। ତା ଦେହରେ ମୁଁ ଟିକେ ପାଣି, ମସଲାର ଟିକେ ପାଣି ଥିଲା, ଟିକେ ଦେଇଦେଉଛି। ମସଲାଟା ସିଝିବା ପାଇଁ ଟିକେ ଆମେ ସମୟ ଦେବା। ଆପଣ ଭାବୁଥିବେ ଯେ କି ମୁଁ ଟମାଟୋ କାହିଁକି ଏଥିରେ ପକେଇନି। ଏବେ ମୁଁ ଏଥିରେ ଅଲରେଡ଼ି 2ଟା ଟମାଟୋ ପକେଇକି ବଟା ମସଲାଟା ପ୍ରସ୍ତୁତ କରାଯାଇଛି। ତ ସେଥିଲାଗି ମୁଁ ଏବେ ଖାଲି ଗୋଟେ ଟମାଟୋ ରଖିଛି, ସେଟା ଟିକେ ଆଉ କିଛି ସମୟ ପରେ ଦେବି। ତାପରେ ଏଥିରେ ଟିକେ ହଳଦୀ ଦେବା। ଯେହେତୁ ଆମେ ମାଛ ଭାଜିବା ଟାଇମ୍ରେ କିଛି ହଳଦୀ ଦେଇଥିଲେ, ତ ଏଥିରେ ଅଳ୍ପ ହଳଦୀ ଦେବାକୁ ପଡ଼ିବ, ହାଫ୍ ଚାମଚ ହଳଦୀ। ଆଉ ଇଲିଶିରେ ଯେହେତୁ ଟିକେ ସେଟା ମାନେ ଲୁଣ ଦେଇକି ଭଜା ସରିଥିଲା, ତ ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ମସଲା ସିଝିବା ପାଇଁ ଆମେ ଏବେ ମସଲା ମାନେ ଗ୍ୟାସକୁ ଟିକେ ସିମ୍ କରିଦେବା। ଆଉ ଏଇଟା ମୁଁ ଘୋଡ଼େଇ ଦେଉଛି ଯେତିକି ଜଲ୍ଦି ହେବ। ଏବେ ଆମେ ଦେଖିବା ଏଇଟା ମସଲା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଯେଉଁ ଇଲିଶି ମାଛ ଆମେ ଅଲରେଡ଼ି ଭାଜିକି ରଖିଥିଲେ, ଏବେ ତାକୁ ଆମେ ଦେବା। ଠିକ୍ ଅଛି। ଠିକ୍ ଅଛି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ଟିକେ ପାଣି ନେବା। ଏବେ ମସଲା ଦେଖନ୍ତୁ, ମସଲା ମୁଁ ଏବେ ଇଲିଶି ମାଛ ଉପରେ ଦେଉଛି। ଆପଣ ଦେଖିପାରୁଥିବେ ମୁଁ ସବୁତକ ମସଲା ଏବେ ଇଲିଶି ମାଛ ଉପରେ ଦେଲି। ଠିକ୍ ଅଛି। ତା ଉପରେ ଏବେ ମୁଁ ସ୍ଲାଇଟ୍ ପାଣି ଟିକେ ଦେବି, ମସଲାଟା ମାଛ ଭିତରେ ଭିଜି ମିଶିବା ଲାଗି। ଆଉ ଥରେ ମୁଁ ଏଥିରେ ଟିକେ ପାଣି ଦେଉଛି, ମସଲାଟା ମିଶିବା ପାଇଁ ମୁଁ ଏବେ ଟିକେ ପାଣି ଦେଲି। ଏବେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ଲାଗି। ଆସନ୍ତୁ ଆସନ୍ତୁ ଏବେ ଆମେ ଦେଖିବା ଇଲିଶି ମାଛଟା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ ଏବେ ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଇଲିଶି ମାଛ ବେସର। ଏବେ ପ୍ରସ୍ତୁତ ହେଇଗଲା ଇଲିଶି ମାଛ ବେସର। ଏଇଟା ତିଆରି କରିବା ପାଇଁ ମାତ୍ର 30 ମିନିଟ୍ ଟାଇମ୍ ଲାଗିଲା। ଆଉ ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି। ଆଉ ଆପଣଙ୍କୁ ମୁଁ ରେସିପି ଅଲରେଡ଼ି ବତେଇଦେଲି, ଆପଣ ତିଆରି କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଆଉ ଲାଇକ୍ କରିବାକୁ ବି ଭୁଲିବେନି। କ'ଣ ଆ ପରେ ମୁଁ କ'ଣ ଭିଡ଼ିଓରେ କ'ଣ ଆପଣ ଚାହୁଁଛନ୍ତି ଜାଣିବା ପାଇଁ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଆପଣ ମାନେ ଆମ ଓଡ଼ିଆ କଲଚରରେ ଗୋଟେ କଥା ଅଛି, ଚାକିରି କରିବ ପୁଲିସି, ମାଛ ଖାଇବ ଇଲିଶି, ସେମିତି ନୁହଁ। ଆଉ ଯାହା ବି ହଉ, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ ଇଲିଶି ମାଛର ବେସର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କି ମୋର ଇଲିଶି ମାଛର ବେସର ଆପଣଙ୍କୁ କେମିତି ଲାଗିଲା। ଆଉ ଅଶେଷ ଅଶେଷ ଧନ୍ୟବାଦ ମୋ ସହିତ ରହିବା ଲାଗି।